ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ ବିତିଗଲାଣି 44 ଦିନ। ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ। ପୋଲିସକୁ ସଫଳତା ମିଳୁନଥିଲା ବେଳେ କ୍ରାଇମବ୍ରାଞ୍ଚକୁ ମିଳିଛି କିଛିଟା ସଫଳତା, ଯାହା ବର୍ତ୍ତମାନ କାଳ ହୋଇଛି ଡିଏଫ୍ଓ ବିଦ୍ୟାଙ୍କ ପାଇଁ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସ୍ପେଶିଆଲ ପ୍ରସ୍ତୁତ ହେଉଛି ଯିବା ପାଇଁ ଗୌଡ଼ଗାଁ ବା କପ୍ତିପଦାକୁ ଯିବା ପାଇଁ ବିଦ୍ୟାଙ୍କ ଘରକୁ, କାରଣ ଦୁଇ ଦୁଇ ଥର ପୋଲିସକୁ ଚକମା ଦେଇଥିବା ବିଦ୍ୟାଙ୍କୁ କେମିତି କ୍ୱେଶ୍ଚନ୍ ପଚାରିବ କ୍ରାଇମବ୍ରାଞ୍ଚ। ସେଥିପାଇଁ ସ୍ପେଶିଆଲ ପ୍ରସ୍ତୁତ ଚାଲିଛି କ୍ରାଇମବ୍ରାଞ୍ଚର। କେତେ ସତ କହିବେ ବିଦ୍ୟା ଭାରତୀ, କ'ଣ କହିବେ ଡିଏଫ୍ଙ୍କ ସହିତ ସମ୍ପର୍କକୁ ନେଇ, କାହିଁକି ଥିଲା ସୌମ୍ୟଙ୍କ ପ୍ରତି ଏତେ ଘୃଣା, ଯଦି ଏତେ ଘୃଣା ତାହେଲେ କାହିଁକି ବିବାହ କରୁଥିଲେ, ଜବାନବନ୍ଦୀ ରେକର୍ଡ କରିବାକୁ କିଏ କହିଥିଲା, ସୌମ୍ୟ ପୋଡ଼ିଗଲା ସମୟରେ ପ୍ରଥମେ ଫୋନ୍ କାହାକୁ କରିଥିଲେ, କାହିଁକି ସୌମ୍ୟଙ୍କ ଘର ଲୋକକୁ ପ୍ରଥମେ ଫୋନ୍ କରିନଥିଲେ, ସୌମ୍ୟଙ୍କ ମୃତ୍ୟୁ ପରେ ସେ କାହିଁକି ଯାଇଥିଲେ ବାପ ଘରକୁ, କାହିଁକି ଯାଇନଥିଲେ ଶ୍ୱଶୁର ଘରକୁ, ଏମିତି ବହୁ ଅବାଞ୍ଛିତ କ୍ୱେଶ୍ଚନ୍ ପଚାରିବ କ୍ରାଇମବ୍ରାଞ୍ଚ। ସେଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ ଚାଲିଛି ସ୍ପେଶିଆଲ ପ୍ରସ୍ତୁତି। ସ୍ପେଶିଆଲ କ୍ୱେଶ୍ଚନ୍ ପଚରାଯିବ ବିଦ୍ୟା ଭାରତୀଙ୍କୁ, ଯଦି ନ ମାନନ୍ତି ପୁଣି ସାଙ୍ଗରେ ବିଦ୍ୟାଭାରତୀ ଓ ଡିଏଫ୍ଙ୍କୁ ଜେରା କରାଯିବ, ଯଦି ସେଥିରେ ବି ସଫଳତା ନ ମିଳେ ନିଶ୍ଚିତ ଭାବରେ ଲାଏ ଡିଟେକ୍ସନ୍ ଟେଷ୍ଟ କରାଯିବ ଡିଏଫ୍ ଓ ବିଦ୍ୟାଭାରତୀଙ୍କର। ବିଦ୍ୟାଭାରତୀଙ୍କ ପାଇଁ କ୍ରାଇମବ୍ରାଞ୍ଚରେ ଏହି ସ୍ପେଶିଆଲ ପ୍ରସ୍ତୁତି ଓ ସ୍ପେଶିଆଲ ପ୍ରଶ୍ନ ନିଶ୍ଚିତ ଭାବରେ କେତେ ସଫଳତା ଆଣିକି ଦେବ ତା ହିଁ ଅପେକ୍ଷା। ପ୍ରଥମରୁ ହିଁ ଆମେ କହିପାରିବା ପୋଲିସକୁ କୌଣସି ସଫଳତା ମିଳିପାରିନାହିଁ ଦୁଇ ଦୁଇ ଥର ଜେରା ପରେ। ଏଥର ବିଦ୍ୟାଭାରତୀ କେଉଁ ମାଷ୍ଟର ପ୍ଲାନ୍ ପକାଇବେ କ୍ରାଇମବ୍ରାଞ୍ଚ ପାଖରେ, କ୍ରାଇମବ୍ରାଞ୍ଚ ବିଦ୍ୟାଙ୍କର ମାଷ୍ଟର ମାଇଣ୍ଡ ପ୍ଲାନ୍ରେ ପାସ୍ କରିବେ ନା ଫେଲ୍ ହେବେ ତାହା ହିଁ କହିବ ସମୟ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।